ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାନଗଦି ମଣ୍ଡଳରେ ବିଜେପି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଦନଗରୀ ମଣ୍ଡଳ ସଭାପତି ଶ୍ରୀ ସଞ୍ଜୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରଶିକ୍ଷଣ ଶିବିରରେ ସମସ୍ତ ମଣ୍ଡଳ ପଦାଧିକାରୀ ଓ ଶକ୍ତି କେନ୍ଦ୍ର ପ୍ରମୁଖମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ପ୍ରଶିକ୍ଷକ ଭାବେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପାର୍ଟି ଡକ୍ଟର ପ୍ରଦୀପ ବଳ ସାମନ୍ତ ଟୁଟୁ ଭାଇଙ୍କୁ ଯାଜପୁର ଜିଲ୍ଲା ବିଜେପି ପ୍ରଭାରୀ ଶ୍ରୀଯୁକ୍ତ ଶାରଦା ପ୍ରସାଦ ଶତପଥୀ ଏବଂ ତାଙ୍କ ସହଯୋଗ ଯୋଗ ଦେଇଥିଲେ। ରାଜ୍ୟ ବିଜେପି ଆଇଟି ସେଲ୍ ସଂଯୋଜକ ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରା ମହୋଦୟ ନିର୍ଦ୍ଧାରିତ ବିଷୟ ଉପରେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେଇଥିଲେ ଏବଂ ତାଙ୍କ ସହ ସଭାରେ ଉପସ୍ଥିତ ରହିଥିଲେ ବିଜେପି ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରାୟ, ଦାନଗଦି ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ଭଞ୍ଜ, ଶ୍ରୀଯୁକ୍ତ ପ୍ରତାପ ଧୀର, ଶ୍ରୀଯୁକ୍ତ ହଳଧର ନାୟକ, ଶ୍ରୀଯୁକ୍ତ ଜଳଧର ଖିଲାର, ଶ୍ରୀଯୁକ୍ତ ବୀରବର ସାହୁ, ଶ୍ରୀଯୁକ୍ତ ବାବୁଲି ନଟିଆ, ଯୁବନେତା ଶ୍ରୀଯୁକ୍ତ ପପୁନା ମହାପାତ୍ର, ସୁକିନ୍ଦା ବିଜେପି ଆଇଟି ସେଲ୍ ସଂଯୋଜକ ଶ୍ରୀ ଦୀପ୍ତିରଞ୍ଜନ ଦାସ, ଶ୍ରୀଯୁକ୍ତ ପ୍ରମୋଦ ସ୍ୱାଇଁ, ଶ୍ରୀଯୁକ୍ତ ଅଭିମନ୍ୟୁ ପ୍ରଧାନ, ଶ୍ରୀଯୁକ୍ତ ତପନ ବାରିକ ମହୋଦୟ ଉକ୍ତ ସଭାରେ ଉପସ୍ଥିତ ଥିଲେ। ଯାଜପୁରରୁ ଆଲମ ଖାନଙ୍କ ରିପୋର୍ଟ, ଜେ4 ନ୍ୟୁଜ।